ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଲିଡର୍ସ ଗ୍ରୁପରେ ଥିବା ସମସ୍ତ କର୍ମଚାରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ଅସିତ କୁମାର ମହାନ୍ତି ଭୁବନେଶ୍ୱରରୁ। ଆଜି ଆପଣମାନେ ଗୋଟେ ଭଲ ନୋଟିସ୍ ପାଇଛନ୍ତି। ସୁଦୂର 200 କିଲୋମିଟର, 400 କିଲୋମିଟର, 700 କିଲୋମିଟର, 1200 କିଲୋମିଟର ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରପ୍ରଦେଶରୁ ଆସି ନିଜ ନିଜ ଟିମ୍ର କ୍ଲୋଜିଂ କରି ନେବାଟା କେତେ କଷ୍ଟକର କଥା କେବଳ ଆପଣମାନେ ଜାଣିଛନ୍ତି। ସେହି କଷ୍ଟରୁ ଛୁଟକାରା ପାଇବା ପାଇଁ ଏବେ ମ୍ୟାନେଜମେଣ୍ଟ ତତ୍ପର। ମ୍ୟାନେଜମେଣ୍ଟକୁ ସହଯୋଗ କରିବା ଦାୟିତ୍ୱ ଆମ ଲିଡରମାନଙ୍କର। ଆମେମାନେ ଯଦି ସେପ୍ଟେମ୍ବର ମାସର ମେମ୍ବର କମିଶନ ଅନଲାଇନରେ ନେବା, ତାହେଲେ ସେପ୍ଟେମ୍ବର 1 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଥିବା ବା ଯେତିକି ରେଜିଷ୍ଟ୍ରେସନ ହେଲା ତାକୁ ଯଦି ଆମେ କାଉଣ୍ଟ କରିବା, ସେପ୍ଟେମ୍ବର 30 ରାତି 12ଟା ସୁଦ୍ଧା ଅନଲାଇନ ରେଜିଷ୍ଟ୍ରେସନ ସରିଯିବା ଜରୁରୀ। ସେଥିପାଇଁ ସଫ୍ଟୱେରରେ ପେମେଣ୍ଟ ଗେଟୱେ ଆଡ୍ କରିବା ବା ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଗୁଡ଼ିକ ଦେବା ପାଇଁ ସଫ୍ଟୱେର ଇଞ୍ଜିନିୟର ଯଥା ମ୍ୟାନେଜମେଣ୍ଟକୁ 1 ମାସ ନିହାତି ଦରକାର। ତେଣୁ ଆପଣମାନେ ନୋଟିସ୍ ପାଇବା ପରେ ପାନିକ ହୁଅନ୍ତୁ ନାହିଁ କି ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଶ୍ନଟା ହେଉଛି, ଆସନ୍ତା 5 ଦିନ ଭିତରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଭେରି ସିମ୍ପଲ। ଆସନ୍ତାକାଲି ସୋମବାର 26 ଅଗଷ୍ଟ, ଆପଣଙ୍କ ହାତରେ 26, 27, 28, 29, 30 ଏଇ ଯେଉଁ 5 ଦିନ ରହୁଛି, ଏଇ 5 ଦିନ ଭିତରେ ପ୍ରତ୍ୟେକ ଦିନ ଆମ ଏଫିଓ ଭାଇ ଭଉଣୀମାନେ ଯେଉଁ ମେମ୍ବର ଫି କଲେକ୍ସନ କରିବେ, ସେହି ଦିନ ବା ତା ପରଦିନ ସେହି ପଇସା ଗୁଡ଼ିକ ନିଜେ ବା ଲିଡରମାନଙ୍କ ଦ୍ୱାରା ବ୍ୟାଙ୍କରେ ଜମା କରିବେ ଏବଂ ସ୍ଲିପ୍ ଗୁଡ଼ିକ ଅଫିସକୁ ପଠାଇ ପିନ୍ ନେଇଯିବେ। ରାତି ଦିନ ଲାଗି ସମସ୍ତେ ମିଳିମିଶିକରି ଅନଲାଇନ ରେଜିଷ୍ଟ୍ରେସନ କରାଇଦେବେ। ମାନି ନିଅନ୍ତୁ 30 ତାରିଖ କଲେକ୍ସନ ଟଙ୍କା କୌଣସି ଏକ ରିମୋଟ ଏରିଆରୁ ଆସି ପହଞ୍ଚି ପାରିଲା ନାହିଁ, ବ୍ୟାଙ୍କ ବନ୍ଦ ହେଇଗଲା। ତାମାନେ ସେ ଟଙ୍କାଟା ଆମେ କ'ଣ ଜମା କରିବା ନାହିଁ? କରିବା। 31 ତାରିଖ ଶନିବାର, 31 ତାରିଖ ଶନିବାର ଆମେ ସେ ଟଙ୍କାଟାକୁ ଜମା କରିବା ଅଫିସ ଆକାଉଣ୍ଟରେ ଏବଂ 31 ତାରିଖ ହିଁ ପିନ୍ ନେଇଯିବା ଆଉ ତାକୁ ରାତି 12ଟା ପୂର୍ବରୁ ରେଜିଷ୍ଟ୍ରେସନ କରାଇଦେବା। ଉଦାହରଣ ସ୍ୱରୂପ ଜଣେ ଏଫିଓ ଅଗଷ୍ଟରେ 100ଟା ମେମ୍ବର ଦେଇଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ 31 ତାରିଖ ରାତି 12ଟା ଭିତରେ 90ଟା ହେଇପାରିଲା। ତାମାନେ ତାଙ୍କର 100ଟାର ଚେକ୍ ବାହାରିବ ନା 90ଟାର ଚେକ୍ ବାହାରିବ? କାହିଁକିନା ଆପଣ 100ଟାର ପଇସା ଜମା କରିଛନ୍ତି। ଅନଲାଇନରେ ପଇସା ଜମା କରିବାଟା ଜରୁରୀ ନାହିଁ। ଅନଲାଇନ ଇନକମ୍ ନେବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାଟା ଜରୁରୀ। ଏବେ ଯେଉଁ କ୍ଲୋଜିଂ ହେଉଥିଲା ସେଥିରେ ଆପଣ କେତେ ପଇସା ବ୍ୟାଙ୍କରେ ପକେଇଲେ, ସୋସାଇଟି ଆକାଉଣ୍ଟରେ ପକେଇଲେ, ତାର ହିସାବ କରିକି ଆପଣ କମିଶନ ନେଉଥିଲେ, ମାନେ ଅଫଲାଇନରେ ଆପଣ କମିଶନ ନେଉଥିଲେ। ଏବେ ଆପଣ ଅନଲାଇନରେ ଯେହେତୁ କମିଶନ ନେବେ, ଏବେ ରେଜିଷ୍ଟ୍ରେସନଟାକୁ କାଉଣ୍ଟ କରାଯିବ। ଯେହେତୁ ଆପଣ 90ଟା ରେଜିଷ୍ଟ୍ରେସନ କରିଛନ୍ତି 31 ତାରିଖ ରାତି 12ଟା ସୁଦ୍ଧା, ତେଣୁ ଅଗଷ୍ଟ ମାସର ଆପଣଙ୍କର କ୍ଲୋଜିଂ ସେଇ 90ଟାର ହିଁ ହେବ। କାହିଁକି ନା ଯେଉଁ 10ଟା ପିନ୍ ରହିଗଲା ସେଟା ସେପ୍ଟେମ୍ବରକୁ ପଳେଇଗଲା।
सेप्टेम्बर 1 तारिख को पड़ेगा तेणु जो सेप्टेम्बर 1 तारिख रे आम ऑनलाइन रु कमिशन नवा से रेजिस्ट्रेशन रु काउंट हम 1 तारिख रु काउंट हम तेणु से किसी दुख करार ना से जो 500 टंका रहीगला 90 से एफओ पाइबे 45 टंका रो चेक आप काटिकी नेबे बाकी 500 टंका रहीगला सेटा सेप्टेम्बर मास क्लोजिंग रे तांकर बाहर बस एति कथा से कौन पानिक हवा दरकार नहीं किंतु आपण केते स्मार्ट वे रे केते तत्परतार सहित कलेक्शन करुवा पैसा गुड़िक ऑफिस को पकई क्यू रे रही क्यू माने लाइन रे रही पिन गुड़िक पाउछंती सेटा आपण को ऊपर निर्भर करे आपण जदि से अलस्वामी करिवे जे सबू कलेक्शन कर सारंतु गोटे दिन रे मु पकेइबी ताहले आपणकर क्यू आसीबो ना आपण पिन पाइबे ना आपण अगस्त क्लोजिंग करि पारिबे आपणकर पिला मानकर क्लोजिंग आपण करि पारिबे नाही फाइनली से गुड़िक सेप्टेम्बर को पळेबो आ चेक आपण जाइके ऑनलाइन रे कमिशन पाइबे तेणु एठी आपणकर काम रहिबो कि प्रत्येक दिन रो कलेक्शन तापर दिन जमी जमा हो पिन पड़ेब आ रेजिस्ट्रेशन हो बस एतिक आम काम रहिबा जरूरी एतिकी को लेकिन आ कौन प्रकार पानी हबार नहीं कि लीडर्स माने आसंता काली ठारू ऑफिस को आसी भिड़ करने की दरकार नहीं निज निज जगार रही फील्ड रे रही पैसा कलेक्शन करवा आउ टीम रो पैसाटा को लेकिन बैंक रे जमा करवा पिन कलेक्शन करवा पिन पिला मानकु डिस्ट्रीब्यूशन करवा और रजिस्ट्रेशन करिवारे सहायता करवा एगुड़ी को काम होची लीडर्स मानकर निजर जो रिपोर्ट आपण जो नहीं के आसीबे सेटा 1 तारिख ऑनवर्ड आपण नहीं के आसीबे ऑफलाइन रे आपण क्लोजिंग करिके जिवे। धन्यवाद, नमस्कार, जय हिंद।